ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ଆଉ ଏହା ହେଉଛି କୋଇଡ଼ାର ରଥଯାତ୍ରା। ଆଗରୁ ମୁଁ କୋଇଡ଼ାର ରଥଯାତ୍ରା ବିଷୟରେ ବହୁତ ହି ଭଲ କଥା ଶୁଣିଛି, ବହୁତ ହି ଭଲ ହୁଏ ବୋଲିକି, କିନ୍ତୁ କେବେ ଦେଖିନାହିଁ। ଏହା ଥିଲା ମୋର କୋଇଡ଼ାର ପ୍ରଥମ ରଥଯାତ୍ରା। ଆଗକୁ ଆଉ ଦେଖିପାରିବି ନା ନାହିଁ ଜଣା ନାହିଁ। ତେଣୁକରି ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି ରଥଯାତ୍ରା କୋଇଡ଼ାରେ ଦେଖିବା ପାଇଁକି। ଆମେମାନେ ସଜବାଜ ହେଇକି ସମସ୍ତ କନ୍ୟାମାନେ ବାହାରି ଯାଇଥିଲୁ ରଥ ଟଣା ଦେଖିବା ପାଇଁ। ସେଠାରେ ଯାଇକି ପହଞ୍ଚୁ ଦେଖେ ତ ପହଞ୍ଚିକି ଦେଖୁ ତ ବହୁତ ହି ଭିଡ଼ ହୋଇସାରିଥିଲେ ଏବଂ ରଥ ମଧ୍ୟ ଅଧ ବାଟ ଯାଇକି ଟଣା ହେଇଥିଲା। ସଙ୍ଗେ ସଙ୍ଗେ ଆମେ ଡେରି ନକରି ଭଗବାନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ ମୁଣ୍ଡିଆ ମାରି ସାରିଲା ପରେ ରଥ ତ ମୁଁ ଟାଣି ପାରିଲିନି, ଆଉ ଦୂରରୁ ମୁଣ୍ଡିଆ ମାରିକି ଭଗବାନ ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇକି ଆମେମାନେ ପଳେଇ ଆସିଥିଲୁ ଚାଟ୍ ଗୁପଚୁପ୍ ଟିକେ ଖାଇବା ପାଇଁ। ସେତିକି ବେଳକୁ ଠିକ୍ କେଉଁଠି ଥିଲା କେଜାଣି, କଳାହାଣ୍ଡିଆ ମେଘ ଉଠେଇ ଆଣିଲା। କଳାହାଣ୍ଡିଆ ମେଘକୁ ଦେଖିକି ଆମେ ତ ପୁରା ଛାନିଆ, ଆଉ କିଛି କରିହେଲା ନାହିଁ। ଜଗନ୍ନାଥ ଭଗବାନଙ୍କୁ ତାଙ୍କ ମନ୍ଦିର କୁ ଯିବା ପର୍ଯ୍ୟନ୍ତ ତ ଆମେ ଯାଇପାରିଲୁନି, କିନ୍ତୁ ସେତିକିରୁ ବିଦାୟ ଦେଇକି ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଅଛନ୍ତି, କେତେ ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି କିଏ କିଏ କୋଇଡ଼ାରେ ରଥଯାତ୍ରା ଦେଖିଛନ୍ତି ଏ ବର୍ଷ, ମୋତେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ କେମିତି ଲାଗିଲା। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।